Hey guys, welcome back to my channel. ଆଉ ଆଜି ଆମ ଘରେ ହେଉଛି ହୋମ୍ ମେଡ଼୍ ବାର୍ବିକ୍ୟୁ ଚିକେନ୍। ଆଉ ଏହି ଡେଲିସିୟସ୍ ରେସିପିଟା ଆଜି ମୋ ବିଗ୍ ବ୍ରଦର ତିଆରି କରୁଛନ୍ତି। ପ୍ରଥମେ ଦହିରେ କିଛି ବେସିକ୍ ମସଲା, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ 1 ଟି ସ୍ପୁନ୍ ଜିଞ୍ଜର ଗାର୍ଲିକ୍ ପେଷ୍ଟକୁ ଦେଇ ଏମିତି ଗୋଳେଇ ରଖିଲେ। ଆଉ ସେଠି ସେ ବଡ଼ ବଡ଼ ପିସେସ୍ ଚିକେନ୍କୁ ଏମିତି ମେରିନେଟ୍ କରିଦେଲେ। ଆଉ ଏହି ଚିକେନକୁ ପ୍ରାୟ 1 ଆୱାର ପାଇଁ ରଖିଦେଲେ, ଯାହାଦ୍ୱାରା ସବୁ ମସଲା ଚିକେନ ଭିତରେ ଭଲ ଭାବରେ ଅବଜର୍ବ ହେଇଯିବ। ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖିବେ, କାହିଁକି ନା ଆପଣମାନେ ବି ଆପଣଙ୍କ ଘରେ ବହୁତ ଇଜିଲି ଆପଣ ବାର୍ବିକ୍ୟୁ ଚିକେନ୍ କରିପାରିବେ। ସୋ ଗାଇସ୍, ଲାଷ୍ଟ ଯାଏଁ ଭିଡ଼ିଓକୁ ନିହାତି ଭାବରେ ଦେଖିବେ। ଚିକେନଟା ମେରିନେଟ୍ ହେଇଗଲା ଭିତରେ ଆମକୁ ଦରକାର ଏବେ ବଟର୍, ଆଉ ଯାହାକୁ ମେଲ୍ଟ କରିବାକୁ ପଡ଼ିବ। ତ ଏଠି ଆମେ ନେଇଛୁ ଅମୁଲର ବଟର୍। ସୋ ଆପଣମାନେ ବି ଏମିତି ଗୋଟେ ଗିନାରେ ବଟର୍କୁ ମେଲ୍ଟ କରିକି ରଖିଥିବା ଗ୍ରିଲ୍କୁ ଏମିତି ଗ୍ରୀସ୍ କରିବେ। ଆଉ ଏଇଟା ହେଉଛି ଆମର ମେନ୍ ପାର୍ଟ, ଗ୍ରିଲିଂ। ଚିକେନକୁ ଡାଇରେକ୍ଟ ନିଆଁରେ ଗ୍ରିଲ୍ କରିବେନି। ଚାରକୋଲର ସ୍ମୋକ୍ ଆଉ ହିଟ୍ରେ ଧୀରେ ଧୀରେ ଗ୍ରିଲ୍ କରିବାକୁ ପଡ଼ିବ। ଫାୟାର ବେଶୀ ହେଲେ କ'ଣ ହେବ ନା ଚିକେନଟା ବର୍ନ ହୋଇପାରେ ଏବଂ ଟେଷ୍ଟଟା ମଧ୍ୟ ଭଲ ଆସିବନି, ସବୁ ପୋଡ଼ା ପୋଡ଼ା ଲାଗିଯିବ। ବାର୍ବିକ୍ୟୁ ଚିକେନ୍ କରିବାକୁ ଆପଣଙ୍କ ପାଖରେ କୋଇଲା ଥିବା ନିହାତି ଜରୁରୀ ଏବଂ କୌଣସି ବି ୱେଲ୍ଡିଂ ସପ୍କୁ ଯାଇକି ଆପଣମାନେ ଏହି ଗ୍ରିଲ୍ଟା କରିପାରିବେ। ଏଇଟା ଆମେ ନିଜେ ଆମେ ତାକୁ କହିଥିଲୁ କି ଏମିତି ଏମିତି କରିବ, ଏତିକି ଏତିକି ଗ୍ୟାପ୍ରେ କରିବ ବୋଲିକି ଆମେ ଦୋକାନବାଲାକୁ ଆମେ କହିଥିଲୁ। ସେ ସେ ଅନୁସାରେ ଏଇ ଗ୍ରିଲ୍ଟା ସେ ବନେଇ ଦେଇଥିଲା। କିଛି ସମୟ ପରେ ଚିକେନ୍ ଉପରେ ବଟର୍ ଆପ୍ଲାଏ କରିବେ। ଦେଖନ୍ତୁ, ଏବେ କିଛି ନିଆଁ ଏମିତି ହେଇଯାଇଛି, ଯେହେତୁ ବଟର୍ ପଡ଼ିଗଲା। ତ ଏଇ ନିଆଁଟା ନ ହେବା ଦରକାର। ତ ଆମେ ବହୁତ ଆମେ ପୁରା ଟ୍ରାଏ କରିଥିଲୁ କି ଯେମିତି ନିଆଁ ନ ହେବ, କିନ୍ତୁ ଟିକେ ହେଇଗଲା ସେଇଟା। ଆଉ ତା ଉପରେ ତାକୁ ପଲଟେଇକି ବି ଆପଣମାନେ ବଟର୍ ଲଗାଇବାକୁ ପଡ଼ିବ। ଏମିତି ପ୍ରୋସେସଟାରେ ପୁରା ବଟର୍ ହିଁ ବଟର୍ ଦରକାର ପଡ଼ିବ। ଏମିତି ଓଲଟେଇ ଓଲଟେଇ ବଟର୍ ଟିକେ ଟିକେ ଦେଇ ହିଁ ସେକିବେ। ଧୀରେ ଧୀରେ ଚିକେନଟା ପରଫେକ୍ଟଲି କୁକ୍ ହେଇଗଲା ଏବଂ ସ୍ମୋକି ଫ୍ଲେଭର ସହିତ ଦେଖିବାକୁ ମଧ୍ୟ ବହୁତ ୟମି ଲାଗୁଥିଲା, ୟମି। ଫାଇନାଲି ଆମର homemade barbecue chicken is ready. Barbecue chicken ତିଆରି କରିବାକୁ ହୁଏତ ଟାଇମ୍ ଲାଗେ, କିନ୍ତୁ ଏହା ବହୁତ ଟେଷ୍ଟି ବନିଥାଏ ଆଉ ଯେଉଁଟାକି ସମସ୍ତଙ୍କୁ, ଯେତେ ଚିକେନ୍ ଲଭର୍ ଅଛନ୍ତି, ସମସ୍ତଙ୍କୁ ତ ମଷ୍ଟ ଭଲ ଲାଗିବ। ତାପରେ ଆମେ ସମସ୍ତେ ଫ୍ୟାମିଲି ସହିତ ବସି ବାର୍ବିକ୍ୟୁ ଚିକେନ୍ ଏନ୍ଜୟ କଲୁ। ସତରେ ମୋ ଭାଇଙ୍କ ହାତରେ ଏହି ବାର୍ବିକ୍ୟୁ ଚିକେନ୍ ସମସ୍ତଙ୍କୁ ବହୁତ ପସନ୍ଦ ଲାଗିଲା। ଆଉ ଆମେ ବାର୍ବିକ୍ୟୁ ଚିକେନ୍ ସହିତ ମେୟୋନିଜ୍ ପ୍ରିପେୟାର କରିଥିଲୁ ଆଉ ମେୟୋନିଜ୍ ସହିତ ସମସ୍ତେ ଖାଇଲେ ଆଉ ବହୁତ ଏନ୍ଜୟ କଲେ। ସତରେ ଘରେ ଏମିତି ହୋମମେଡ଼୍ ବାର୍ବିକ୍ୟୁ କରି ଫ୍ୟାମିଲି ସହିତ ଏନ୍ଜୟ କରିବା ଫନ୍ ହିଁ ଅଲଗା। So guys, I hope you like this video. See you in my next vlog.